ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ହେଉଛି ଓଡ଼ିଆ ଅସ୍ମିତାର ଗୋଟିଏ ବଡ଼ ପର୍ବ ଏବଂ ଆପଣଙ୍କ ମାଧ୍ୟମରୁ ଗଣମାଧ୍ୟମରୁ ମୁଁ ଶୁଣିବାକୁ ପାଇଲି ଏବଂ ଆପଣ ଯେଉଁ କଥା ପଚାରୁଛନ୍ତି ଯେ ବିଜୁ ଜନତା ଦଳ ଗଠନ ହୋଇଥିଲା ବିଜୁବାବୁଙ୍କର ଆଦର୍ଶକୁ ନେଇକି। ଆଉ ବିଜୁବାବୁ ହେଉଛନ୍ତି ଓଡ଼ିଶାର ଜଣେ ଅସ୍ମିତାର ପରିଚୟ। ସେ ଜଣେ ଷ୍ଟଲୱାର୍ଡ ନେତା ଥିଲେ ଏବଂ ତାଙ୍କର ଦଳରେ ଜଣେ ଅଣ ଓଡ଼ିଆଙ୍କର ପ୍ରବେଶ ଆଜି ଯାହା ଗଣମାଧ୍ୟମରେ ହେଡ଼ଲାଇନ୍ ହୋଇଛି ନିଶ୍ଚିତ ଭାବରେ ଏଥିରୁ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳରେ ଓଡ଼ିଆ ନେତୃତ୍ୱ ଓଡ଼ିଶାକୁ ନେତୃତ୍ୱ ନେବା ପାଇଁ ସକ୍ଷମ ଆଉ ନୁହନ୍ତି। ତେଣୁ ଜଣେ ଆମଦାନୀ ନେତାକୁ ଏଠି ଅଣାଯାଇ ତାଙ୍କୁ ସର୍ବୋଚ୍ଚ ସ୍ଥାନରେ ବସେଇବାର ଯେଉଁ ମସୁଧା ହେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।